ଆଜି ଗୋଟେ ରିଆଲିଟି କଥାଟେ କହୁଛି। ମୋ ଆଖପାଖରେ ବି ଏମିତି ହେଉଛି, ଯେଉଁଟାକୁ ମୁଁ ନିଜେ ଦେଖିଛି, ସେଥିପାଇଁ ସେୟାର କରିବାକୁ ଚାହୁଁଛି। ଟିକେ ଧ୍ୟାନ ଦେଇକି ଶୁଣିବ। ଗୋଟେ ଗୋଟେ ବାପା ମାଆଙ୍କର 2 2 3ଟା ପୁଅ ଲେଖାଏଁ ଥାଆନ୍ତି। ଯାହା ତ ଗୋଟେ ପୁଅ ଅଛି, ସେ ତ ତା'ର ଦୁଃଖ ହଉ ସୁଖ ହଉ ତା ପାଖରେ ରହିଲା, ତାଙ୍କ କଥା ଛାଡ଼। ଯାହାର ଦେଖିବ 2ଟା 3ଟା ପୁଅ ଥିବେ, କାହାର ବି ଅଧିକା ଅଧିକା ଥାଆନ୍ତି। ମୁଁ ମୋ ଆଖପାଖରେ ଦେଖିଛି, ତାର 3ଟା ପୁଅ ଥିଲା। ଯେତେବେଳେ ତା ବଡ଼ ପୁଅ ବାହା ହେଲା, ବଡ଼ ବୋହୂ ପୁରା ଓକେ ଓକେ, ବହୁତ ସୁନ୍ଦର ତା ବୋହୂ ଥିଲା, ଭଲ ଥିଲା, ତା ସେବା ବି କରୁଥିଲା, ବହୁତ ଭଲ ବୋହୂଟେ ଥିଲା। ତାପରେ ମଝିଆ ବୋହୂ ବାହା ହେଲା। ଯେତେବେଳେ ମଝିଆ ପୁଅ ବାହା ହେଇକି ଆସିଲା, ସେତେବେଳେ ମଝିଆ ବୋହୂ ପାଖରେ ବଡ଼ ବୋହୂର ଗୁଣଗ୍ରାମ, ତାର ଯେତିକି ସବୁ ଦୋଷ ତ୍ରୁଟି ଥିଲା, ସବୁ ତା ପାଖରେ ଯାଇ ବଖାଣିଲା। ତୋର କ'ଣ ଦରକାର ଥିଲା ତା ପାଖରେ କିଛି କହିବା? ସବୁବେଳେ ପୁସ୍ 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 ହେଲା। ମଝିଆ ବୋହୂକୁ ବହୁତ ମୁଣ୍ଡରେ ବସେଇଲା, ମଝିଆ ବୋହୂକୁ ଭଲ ଦେଖିଲା, ତାକୁ ସବୁ ଜିନିଷ ଆଣିକି ଦେଲା। ବଡ଼ ବୋହୂକୁ ଜମା ଆଖି କୋଣରେ ଆଉ ଅନେଇଲାନି। କିଛି ଦିନ ଗଲା, ସାନ ପୁଅ ପୁଣି ବାହା ହେଲା। ଯେତେବେଳେ ସାନ ପୁଅର ବୋହୂ ଆସିଯାଇଛି ନା, ସେତେବେଳେ ମଝିଆ ବୋହୂ ପୁରା ଖରାପ ହେଇଗଲା। ବଡ଼ ଖରାପ ଥିଲା, ମଝିଆ ବି ଖରାପ ହେଇଗଲା। ତାପରେ ସାନ ବୋହୂ କ'ଣ ହେଲା ନା, ଗୋଟା ପଣେ ତାର ପୁରା ତୁଳସୀ, ବହୁତ ଭଲ। ମୋ ସାନ ବୋହୂ ଠାରୁ କେହି ବି ଭଲ ନୁହନ୍ତି, ମୋ ସାନ ବୋହୂ ହିଁ ଏକା ଭଲ, ଏମାନେ ଏଇଟା କେହି ଭଲ ନୁହନ୍ତି। ବଡ଼ ବୋହୂ ବିରୁଦ୍ଧରେ, ମଝିଆ ବୋହୂ ବିରୁଦ୍ଧରେ ସାନ ବୋହୂ ପାଖରେ କହିଲା। ସାନ ବୋହୂ କିଛି ଦିନ ଗଲା ପରେ ଯେତେବେଳେ ତା ରଙ୍ଗ ଢଙ୍ଗ ଦେଖେଇଦେଲା, ସେତେବେଳେ ଦୁନିଆ ଆଗରେ ଯାଇ କହି ବୁଲିଲେ କ'ଣ ନା, ମୋ ବଡ଼ ବୋହୂ ଭଲ ନୁହେଁ, ମୋ ସାନ ବୋହୂ ଭଲ ନୁହେଁ, ମୋ ମଝିଆ ବୋହୂ ଭଲ ନୁହେଁ, କେହି ବୋହୂ, ମୁଁ ଏତେ ବୋହୂ ଆଣିଲି, ମୋର କେହି ଗୋଟେ ବି ବୋହୂ ଭଲ କଲେନି, ମୁଁ ଏକା ଭଲ। ଏଇଭଳିଆ ମୁରବୀକୁ ତମେ କ'ଣ କହିବ?